ଓಂ ନମ ଶିବାୟ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଶେଖର ନାୟକ, ମୋ ଚ୍ୟାନେଲ ଆଷ୍ଟ୍ରୋ କେୟାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସମୟ ପରିବର୍ତ୍ତନଶୀଳ। ସେ ପରିବର୍ତ୍ତନଶୀଳ ସମୟକୁ ନେଇ ଆମେ 2023 ମସିହାରେ ପହଞ୍ଚି ସାରିଛନ୍ତି। ସମୟ ତ ଆମ ହାତରେ ନାହିଁ, ଆମେ ସମୟକୁ ନେଇ ଚାଲିବା। ତ ସମୟ ଯେହେତୁ ପରିବର୍ତ୍ତନ ହେଇ ଚାଲିଛି, ସେଇ ହିସାବରେ ଆମ ଧରିତ୍ରୀର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଗ୍ରହ ନକ୍ଷତ୍ରମାନେ ବୁଲୁଛନ୍ତି, ସେମାନଙ୍କର ଅବସ୍ଥିତିରେ ପରିବର୍ତ୍ତନ ସହିତ ଆମର ଆମ ଗ୍ରହର ମଧ୍ୟ ଅବସ୍ଥିତିରେ ପରିବର୍ତ୍ତନ ହେଇଯାଇଛି। ଜାଣିଥିବେ, ମୁଖ୍ୟତଃ 12ଟି ରାଶି, 9ଟି ଗ୍ରହ ଏବଂ 27ଟି ନକ୍ଷତ୍ରକୁ ନେଇ ଆମର ଯେଉଁ ସୌରମଣ୍ଡଳ ଆମେ ଗଠନ କରିଛେ। ତ ସେଇ ସୌରମଣ୍ଡଳରେ ଥିବା ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତି ଯୋଗୁଁ ଆମ ଶରୀରରେ ଏବଂ ଆମ ଗ୍ରହରେ ମଧ୍ୟ କିଛି ତାର ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆମ ଶରୀରରେ ଯେଉଁ ପରିବର୍ତ୍ତନ ସବୁ ଦେଖାଯାଏ, ସେଇ ପରିବର୍ତ୍ତନଶୀଳ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତିକୁ ନେଇ ଆମ ରାଶି ଚକ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ତ ଚାଲନ୍ତୁ, ଆଜି ଆମେ ସିଂହ ରାଶିର ବାର୍ଷିକ ରାଶିଫଳ ବିଷୟରେ ବର୍ଣ୍ଣନା କରିବା। ସିଂହ ରାଶିର ଏଇ ବର୍ଷଟି କେମିତି କଟିବ, କେତେ ଭଲ ଫଳ ଦେବ, କେତେ ଖରାପ ଫଳ ଦେବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତାହା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହେଁ କି ଆମର ଯେଉଁ ଗୋଚରୀୟ ମୁଖ୍ୟ ରାଶିମାନେ ଅଛନ୍ତି, ଅର୍ଥାତ୍ ବୃହସ୍ପତି, ଶନି, ରାହୁ, କେତୁ, ମଙ୍ଗଳ, ଏମାନଙ୍କୁ ନେଇ ଆମେ ଆମର ଭାଗ୍ୟଫଳ ବା ରାଶିଫଳ ଆମେ ନିର୍ଣ୍ଣୟ କରିଥାଉ। ତ ଚାଲନ୍ତୁ ଜାଣିବା। ବୃହସ୍ପତି 2023 ମସିହା ଏପ୍ରିଲ 22 ତାରିଖ ଦିନ ଆପଣଙ୍କର ମୀନ ରାଶିରୁ ମେଷ ରାଶିକି ଚଳନ କରିବେ ଏବଂ ଶନି ଅଲରେଡ଼ି ଜାନୁଆରୀ 17 2023 ମସିହା ପରଠାରୁ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିସାରିଛନ୍ତି। ତ ଯେହେତୁ ସେମାନଙ୍କର ଅବସ୍ଥିତିରେ ପରିବର୍ତ୍ତନ ଦେଖାଦେଇଛି, ତ ସେମାନଙ୍କର ପରିବର୍ତ୍ତନଶୀଳ ଅବସ୍ଥିତିକୁ ନେଇ ଆଜି ଆସି ଆମେ ସିଂହ ରାଶିର ବାର୍ଷିକ ରାଶିଫଳ ବିଷୟରେ ବର୍ଣ୍ଣନା କରିବା। ଯଦି ଆମେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ କଥା ବର୍ଣ୍ଣନା କରୁଛନ୍ତି, ତ ପ୍ରଥମେ ତାଙ୍କର ସିଂହ ରାଶି ଯେଉଁମାନଙ୍କର, ସେମାନଙ୍କର କ୍ୟାରେକ୍ଟର କ'ଣ ଜାଣିନେବା। ପ୍ରଥମେ ଯେଉଁ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ଦେଖିବାକୁ ଅତ୍ୟଧିକ ସୁନ୍ଦର ହୋଇଥାନ୍ତି। ତାଙ୍କର ଗଢ଼ଣ ସୁନ୍ଦର ହୋଇଥାଏ। ସବୁବେଳେ ସେମାନେ ଭଗବାନ ବିଶ୍ୱ ଭଗବତ ଚିନ୍ତାରେ ସେମାନେ ବିଶ୍ୱାସ କରନ୍ତି। ପ୍ରାୟତଃ କଳା କ୍ଷେତ୍ରରେ ପ୍ରାୟତଃ ଅଧିକାଂଶ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସିଙ୍ଗର ହେଇଥିବେ କି ଡ୍ୟାନ୍ସର ହେଇଥିବେ କି ଆକ୍ଟର ହେଇଥିବେ କି ଭାଓଲିନ୍ କିଏ ବଜାଉଥିବ। କଳା କ୍ଷେତ୍ରରେ ସେମାନଙ୍କୁ ଅଧିକ ରୁଚି ଥାଏ। ଭଗବାନଙ୍କ ଉପରେ ତ ଅଧିକ ବିଶ୍ୱାସ କରନ୍ତି। ଶାସ୍ତ୍ର ଜ୍ଞାନ ଏଇ ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଠାରେ ଅଧିକ ଦେଖାଯାଏ। କିନ୍ତୁ ଗୋଟିଏ ଅସୁବିଧା ହେଉଛି, ଯେଉଁମାନଙ୍କର ସିଂହ ରାଶି, ପ୍ରାୟତଃ ସେମାନେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଜଞ୍ଜାଳ ଦେଇ ଗତି କରନ୍ତି। ଜଞ୍ଜାଳ ଏମାନଙ୍କ ପିଛା ଛାଡ଼ିଯାଏନି। ଏମାନେ ଗୋଟିଏ କାମକୁ କରିବା ଆଗରୁ ଅନେକ ଥର ଭାବି ଚିନ୍ତି ବିଚାରି ଏ କାର୍ଯ୍ୟକୁ କରିଥାନ୍ତି। ଯେଉଁ ମହିଳାମାନଙ୍କର ସିଂହ ରାଶି, ସେମାନେ ପ୍ରାୟତଃ ପୁରୁଷଙ୍କ ଭଳି ଏବଂ ପୁରୁଷଙ୍କ କାର୍ଯ୍ୟ ମଧ୍ୟ କରିଥାନ୍ତି। କିନ୍ତୁ ସେମାନେ ଅଧିକାଂଶ ସମୟରେ, ଅଧିକାଂଶ ମହିଳାମାନେ, ଯେଉଁ ସିଂହ ରାଶିର ମହିଳାମାନେ ଅଧିକାଂଶ କ୍ଷଣକୋପୀ ହୋଇଥାନ୍ତି ଏବଂ ଟିକେ ସାମାନ୍ୟ ଜିଦିକର ହୋଇଥାନ୍ତି। ଏମାନେ ସାଧାରଣତଃ ଅଳଙ୍କାର ପ୍ରିୟ ହୋଇଥାନ୍ତି ମଧ୍ୟ। ଅଳଙ୍କାର କିଣିବା ପିନ୍ଧିବାର ସଉକ ସିଂହ ରାଶିର ମହିଳାମାନେ ଅଧିକା ରଖିଥାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଯେଉଁ କିଛି ଯେଉଁ ଭଲ ଫଳ ଏଇ ବର୍ଷ ଆପଣ ସିଂହ ରାଶିରେ ଆପଣଙ୍କୁ ଫଳିବ, ସେ ବିଷୟରେ ଆମେ ଆଲୋଚନା କରିବା। ଏ ବର୍ଷଟିରେ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଆଗରୁ ଯେଉଁ ଦ୍ୱନ୍ଦ୍ୱ ସବୁ ରହିଛି, ତାହା ଦୂରୀଭୂତ ହେବ। ସମ୍ପର୍କୀୟ ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା ଆଗରୁ, ତାହେଲେ ଏଇ ବର୍ଷ ଆପଣଙ୍କର ସେ କାର୍ଯ୍ୟ ସିଦ୍ଧି ହେବ। ଧନ ସମ୍ପତ୍ତି ଓ ଆର୍ଥିକ କ୍ଷେତ୍ରରେ ଏଇ ବର୍ଷଟି ଆପଣ ଲାଭବାନ ହେବେ। ଅନ୍ୟ କେହି ଲୋକଙ୍କ ଦ୍ୱାରା ଆପଣ ମଧ୍ୟ ଲାଭବାନ, ବାହ୍ୟ ଲୋକଙ୍କ ଦ୍ୱାରା ଆପଣ ଲାଭବାନ ମଧ୍ୟ ହୋଇପାରନ୍ତି। ଜମି ଭୂମି କ୍ରୟ କିମ୍ବା ଯଦି ନୂତନ ଗୃହ କରିବାକୁ ଆପଣ ମନସ୍ଥ କରିଥିବେ, ତାହେଲେ ଏଇ ବର୍ଷଟି ଆପଣଙ୍କୁ ବହୁତ ଶୁଭଦାୟକ ହେବ। ଖୋଜୁଥିବା ସୁଯୋଗକୁ ଆପଣ ଏ ବର୍ଷ ଆପଣଙ୍କ ହାତ ପାଖରେ ପାଇପାରିବେ। ଯେଉଁ କାମରେ ଆପଣ ସାମିଲ ଅଛନ୍ତି କିମ୍ବା ଯେଉଁ କାମକୁ ଆପଣ କରୁଛନ୍ତି, ଆଗରୁ କରୁଛନ୍ତି, ଏ ବର୍ଷ ସେ କାର୍ଯ୍ୟରେ ଆପଣଙ୍କର ଉନ୍ନତି ଯୋଗ ରହିଛି। ପରିବାରରେ ଯଦି ଦେଖିବାକୁ ଯିବା, ପରିବାରରେ ଆପଣଙ୍କର ସୁଖ ସମୃଦ୍ଧି ଲାଗି ରହିବ। ଯଦି ଅର୍ଥ ସଞ୍ଚୟ କରିପାରୁନାହାନ୍ତି କି ଆଗରୁ କରିପାରି ନାହାନ୍ତି, ତାହେଲେ ଏଇ ବର୍ଷ ଅର୍ଥ ସଞ୍ଚୟର ଆପଣଙ୍କୁ ନୂତନ ସୂତ୍ର ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମସ୍ତଙ୍କର ସାହାଯ୍ୟ ମିଳିବ। ବୁଦ୍ଧି ବିଚାରି ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ଏ ବର୍ଷ ପ୍ରାପ୍ତ ହେବ। ଭାଗ୍ୟ ବୃଦ୍ଧି ପାଇଁ ଏ ବର୍ଷଟି ଆପଣଙ୍କର ବିଶେଷ ଅନୁକୂଳ ରହିଛି। ଯେକୌଣସି ଧର୍ମ କାର୍ଯ୍ୟରେ ଆପଣ କିଛି ସମୟ ପାଇଁ ନିଜକୁ ଲିପ୍ତ ରଖିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ମନକୁ ପ୍ରସନ୍ନତା ଯୋଗାଇବ। ଏ ବର୍ଷ ଆପଣ ସନ୍ତାନ ସନ୍ତତି ଯଦି ବିବାହ କରିଛନ୍ତି, ତାହେଲେ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଅଧୈର୍ଯ୍ୟ ରହି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଅଧୈର୍ଯ୍ୟ ହୋଇ କାର୍ଯ୍ୟ କରିବେ, ତାହେଲେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ନାହିଁ। ଏ ବର୍ଷ ଆପଣଙ୍କୁ ଏ ବର୍ଷ ମଧ୍ୟ ଭ୍ରମଣର ଯୋଗ ରହିଛି। ବିଦେଶ ଯାତ୍ରା କରିବା ପାଇଁ ଏ ବର୍ଷଟି ଆପଣଙ୍କୁ ନିହାତି ଶୁଭଦାୟକ ହେବ। ଆପଣ ଏ ବର୍ଷ ନିଜ ଶତ୍ରୁଙ୍କୁ ହରାଇ ନିଜର ଅସ୍ତିତ୍ୱ ସେଇ ଜାଗାରେ ଆପଣ ଜାହିର କରିପାରିବେ। ତ ଏହା ଥିଲା କିଛି ଶୁଭ ଫଳ ଯାହା 2023 ମସିହା ଇଂରାଜୀ ବର୍ଷଟି ଆପଣଙ୍କୁ ଦେବ। କିଛି ଅଶୁଭ ଫଳ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଅଶୁଭ ଫଳ ଏହା ହେଉଛି କି ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କ ଗୃହରେ ସାମାନ୍ୟ ବାଦ ବିବାଦ ଲାଗିପାରେ। ପରିଶ୍ରମର ମାତ୍ରା ଏ ବର୍ଷ ଆପଣଙ୍କୁ ଅଧିକ ରହିବ। ଯଦି କାର୍ଯ୍ୟକ୍ଷେତ୍ରରେ କୌଣସି ଜାଗାରେ କାମ କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସାମାନ୍ୟ ବିଶୃଙ୍ଖଳାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ଅଛି। ଯାନବାହନରେ ଯେତେବେଳେ ଆପଣ ଯାଉଛନ୍ତି ଏ ବର୍ଷରେ, ଭାବି ଚିନ୍ତିକି ଆପଣ ଯାଆନ୍ତୁ। ସାଧାରଣ ସତର୍କତା ଆପଣ ଅବଲମ୍ବନ କରନ୍ତୁ, ଦୁର୍ଘଟଣାରୁ ବର୍ତ୍ତିଯିବେ। ଏ ବର୍ଷଟିରେ ଆପଣଙ୍କର ଭାତୃ ସହିତ ବିବାଦର ଯୋଗ ରହିଛି। ବିବାଦରେ ଛନ୍ଦି ହୋଇ ମାଲି ମକଦ୍ଦମା, କୋର୍ଟ କଚେରୀ ମଧ୍ୟ ଆପଣ ଯାଇପାରନ୍ତି। ଆପଣଙ୍କ ପ୍ରିୟ କିଛି ଜିନିଷ ଆପଣ ହରାଇ ଆପଣ ମନରେ ନିଶ୍ଚିନ୍ତ ଗ୍ଲାନି ଅନୁଭବ କରିବେ। ଏ ବର୍ଷ ବର୍ଷର ମଧ୍ୟଭାଗରେ, ଧରି ଦିଅନ୍ତୁ ମେ ଜୁନ୍ ମାସ ଭିତରେ, ମାନସିକ ଓ ଶାରୀରିକ ସ୍ତରରେ ଆପଣଙ୍କୁ ବହୁତ ବ୍ୟସ୍ତ ରହିବେ। ଆପଣ ବହୁତ ମନରେ କଷ୍ଟ ଆପଣଙ୍କର ଆସିବ। ମୋହ ଓ ଲୋଭରେ ପଡ଼ି ଆପଣ ଏ ବର୍ଷ ନିଶ୍ଚିନ୍ତ ଭାବରେ କିଛି କ୍ଷତି ମଧ୍ୟ ସହିପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ତାହେଲେ ସ୍ୱାସ୍ଥ୍ୟ ଅବସ୍ଥା ଏ ବର୍ଷ ଆପଣଙ୍କର ମଧ୍ୟମ ରହିବ। ତଳିପେଟରେ ସମସ୍ୟା, କାଶ, ଥଣ୍ଡା ଭଳି ରୋଗ ଆପଣଙ୍କୁ ଏ ବର୍ଷ ଦେଖା ଦେଇପାରେ। ବର୍ଷ ଶେଷ ଆଡ଼କୁ ଅଧିକ ଅର୍ଥ ବ୍ୟୟର ମଧ୍ୟ ଯୋଗ ରହିଛି। ଆୟ ହେବ, କିନ୍ତୁ ବ୍ୟୟର ପରିମାଣ ସେ ଅନୁସାରେ ଆପଣଙ୍କର ଅଧିକ ରହିବ। ପରିବାରରେ ସାମାନ୍ୟ ଜଞ୍ଜାଳ ମଧ୍ୟ ବର୍ଷ ଶେଷ ଆଡ଼କୁ ଆପଣଙ୍କୁ ଦେଖା ଦେଇପାରେ। ନିଜ ଇଚ୍ଛା ବିରୁଦ୍ଧରେ ଯାଇ ଆପଣଙ୍କୁ ମଧ୍ୟ କିଛି କାର୍ଯ୍ୟ ଏ ବର୍ଷ କରିବାକୁ ପଡ଼ିପାରେ। ବ୍ୟବସାୟ କଥା ବିଚାର କରିବା, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଏ ବର୍ଷ ଅଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ଅର୍ଥପ୍ରାପ୍ତି ଆଶାଠାରୁ ଅଧିକ ହେବ, କିନ୍ତୁ ସମୟ, ଯେଉଁ ଅର୍ଥପ୍ରାପ୍ତିର ସମୟ ଆପଣଙ୍କୁ ଟିକେ ଡେରି ହେଇପାରେ। ବର୍ଷର ମଧ୍ୟମ କାଳରେ ସାମାନ୍ୟ ବ୍ୟବସାୟରେ କ୍ଷତି ମଧ୍ୟ ଯୋଗ ରହିଛି। ହେଲେ ମଧ୍ୟ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏ ବର୍ଷଟି ଆପଣଙ୍କୁ ଉତ୍ତମ ଆୟ ଯୋଗାଇବ। ଶେଷରେ ଯଦି ଆମେ ବିଦ୍ୟାର୍ଥୀମାନଙ୍କ କଥା ଦେଖିବାକୁ ଯିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷଟି ବିଶେଷ ଶୁଭଦାୟକ ରହିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଥିରେ ଆପଣ ସଫଳତା ହାସଲ କରିବେ। ଅବଶ୍ୟ ସାଧାରଣତଃ ଆପଣଙ୍କୁ ବିଦ୍ୟାର୍ଥୀମାନଙ୍କୁ ମାନସିକ ଚାପର ଶିକାର ହେବାକୁ ପଡ଼ିପାରେ। ମୋଟାମୋଟି ଭାବେ ଏ ବର୍ଷଟି ଆପଣଙ୍କୁ କହିବାକୁ ଗଲେ ଉତ୍ତମ ଫଳ ପ୍ରଦାନ କରିବ। ଯଦି ଚାଷୀମାନଙ୍କ କଥା ବିଚାର କରିବାକୁ ଯିବା, ତାହେଲେ ଚାଷ କ୍ଷେତ୍ରରେ ମଧ୍ୟ ଏ ବର୍ଷ ଚାଷୀମାନେ ଲାଭବାନ ହେବେ। ଫସଲ ଏ ବର୍ଷ ଭଲ ହେବାର ସମ୍ଭାବନା ମଧ୍ୟ ରହିଛି। ତ ଏହା ଥିଲା ସିଂହ ରାଶିର ବାର୍ଷିକ ରାଶିଫଳ। ସମସ୍ତଙ୍କ ବିଷୟରେ ତ ଆମେ କିଛି ନା କିଛି ଜାଣିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ଆଷ୍ଟ୍ରୋ କେୟାରକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।